ଆଜିରା ଅନୁଚିନ୍ତା। ଆପଣଙ୍କ ଘର ମାର୍ବଲ ହେଇଥାଉ, ଟାଇଲ ପଡ଼ିଥାଉ, କାହିଁ ଚାଇ ସିମେଣ୍ଟ ଘର ହେଇଥାଉ, ଯେମିତିଆ ଘର ହେଇଥାଉ, ମାଟି ଘର ହେଇଥାଉ, ଆପଣ ଡେଲି ତ ନିଶ୍ଚିତ ଘର ଧୁଆ ପୋଛା କରୁଥିବେ ନା। କିନ୍ତୁ ମନେ ରଖିବେ, ସପ୍ତାହରେ ଗୋଟିଏ ଦିନ ଶନିବାର ଦିନ ଲୁଣ ପକା ପାଣିରେ କପଡ଼ା ବୁଡ଼େଇ ସେଇ କପଡ଼ାରେ ଘର ପୋଛନ୍ତୁ। ଆଦ୍ୱାରା ବହୁତ ଅଶୁଭତ୍ୱ ଦୂରେଇ ଯାଇଥାଏ ଏବଂ ଶୁଭଫଳ ମିଳିଥାଏ। ପାଳନ କଲେ ମଙ୍ଗଳ ହେବ।